ଆଜ୍ଞା ଆଜି ତ ମେନ୍ କିରି ଆମର ଦାବି ଗୋଟେ ପୂରଣ ହେଇଛି ବୋଲେ କେବଳ ଯୋଉଟା କି ଇନ୍ସୁରାନ୍ସ ଇନ୍ସୁରାନ୍ସ ପାଇଁ ଡ୍ରାଇଭର ଭାଇମାନେ ଆମେ ବହୁତ ମାନେ ଜୋରରେ ଲାଗୁଥିଲୁ ତ ଇନ୍ସୁରାନ୍ସଟା ଆଜି 4 ଲକ୍ଷ ଯୋଉ ଡ୍ରାଇଭର ଭାଇମାନେ ମୃତ୍ୟୁ ଦୁର୍ଘଟଣାରେ ମୃତ୍ୟୁବରଣ କରିବେ ତାଙ୍କ ପାଇଁ 4 ଲକ୍ଷ ଡିକ୍ଲାର କରିଛନ୍ତି ଏବଂ ଯୋଉ ଆଂଶିକ ଯୋଉ ଭାଇମାନଙ୍କର ଗୋଡ଼ ହାତ ଭାଙ୍ଗିଥିବ ତାଙ୍କୁ 80,000 ଏବଂ ଏମିତି କିଛି ସ୍କିମ୍ ଅଛି ଗୋଟେ ଜିନିଷ ଆଜି ବାପା ମୋ ପୁଅ ବୋଲିକି କୁଳେଇ ନେଲେ ଏତିକିରେ ଆମେ ଖୁସି ଅଛୁ ନିଶ୍ଚୟ କିନ୍ତୁ ଆହୁରି ବହୁତ ଦାବି ଆମର ରହିଯାଇଛି ଯୋଉଟା କି ସେଥିପାଇଁ ଟିକେ ମନର ଆମେ ତ ନିଶ୍ଚୟ ସବୁ ସମୟରେ ଚେଷ୍ଟା କରୁଛୁ ଜନସାଧାରଣଙ୍କୁ ହଇରାଣ ନ କରିବା ପାଇଁ ଆଗାମୀ ଦିନରେ ମଧ୍ୟ ଜନସାଧାରଣ ହଇରାଣ ନ ହେବେ କିନ୍ତୁ ଏ ଯୋଉ ବୋର୍ଡ ଫୋର୍ଡ ଗଠନ ଏଇଟା କିଛି ସମୟ ରହିଗଲା ବୋର୍ଡ ଗଠନ ହେଇପାରିନି ତ ବୋର୍ଡ ଗଠନ ହେଲା ପରେ ଆହୁରି ଖୁସି ହେବୁ ବର୍ତ୍ତମାନ ବି ଖୁସି ନିଶ୍ଚୟ ଅଛୁ ଆଉ ଧନ୍ୟବାଦ ବି ଦେଉଛୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଯେ ଆଜି ଯୋଉ ଡ୍ରାଇଭର ଗୋଟେ ଡେଥ୍ ହେଇଗଲା ପରେ ତାକୁ ଇନ୍ସୁରାନ୍ସ ଟିକେ ମିଳିପାରୁନଥିଲା ଆଜି ଇନ୍ସୁରାନ୍ସ ଗୋଟେ ମିଳିବାର ବାଟ ଫିଟିଛି।